ମା ଲକ୍ଷ୍ମୀ ଶ୍ରୀହରିଙ୍କର ଶକ୍ତି ସ୍ୱରୂପ ଅଟନ୍ତି। ତାଙ୍କର ନାମ ଭଗବତୀ ଲକ୍ଷ୍ମୀ। ଏହି ଦେବୀ ସତ୍ୱ ସ୍ୱରୂପା। ଜଗତରେ ଯେତେ ସମ୍ପତ୍ତି ଅଛି, ସେସବୁ ସମ୍ପତ୍ତିର ସେ ହେଉଛନ୍ତି ମାଲିକ ସଦୃଶା। ତାଙ୍କର ଅନୁଗ୍ରହ ବଳରେ ଲୋକେ ସମ୍ପତ୍ତିଶାଳୀ, ବିତ୍ତଶାଳୀ, ଜ୍ଞାନବାନ ହୋଇଥାନ୍ତି। ତା ଅର୍ଥ ମଣିଷ ସମ୍ପତ୍ତିର ମାଲିକ ହୋଇଥାନ୍ତି। ତେଣୁ ତାଙ୍କୁ ଶକ୍ତି ସ୍ୱରୂପା କୁହାଯାଏ, ସମ୍ପତ୍ତି ସ୍ୱରୂପା କୁହାଯାଏ। ଭଗବତୀ ଲକ୍ଷ୍ମୀ ସମସ୍ତଙ୍କର ମଙ୍ଗଳ କାମନା କରନ୍ତି। ସେ ବୈକୁଣ୍ଠପୁରରେ ଶ୍ରୀଧରଙ୍କ ସହିତ ରହନ୍ତି। ଯାହାର ପୂଜା ହେଉନା କାହିଁକି, ସେ ସବୁ ପୂଜା ଗ୍ରହଣ କରନ୍ତି। ଏହି ଦୃଷ୍ଟିରେ ଜାତିଭେଦ ବୋଲି କିଛି ନାହିଁ। ଯେଉଁ ଲୋକ ନିର୍ମଳ ମନରେ ତାଙ୍କର ଉପାସନା କରେ, ସେ ତାର ଉପାସନା ଗ୍ରହଣ କରି ତାକୁ ଉପାସନା ଯୋଗ୍ୟ ଫଳ ପ୍ରଦାନ କରନ୍ତି। ଭଗବତୀ ଲକ୍ଷ୍ମୀ ସଂଯମ ରୂପା, ଶାନ୍ତ ସ୍ୱଭାବର ଦେବୀ। ସେ ଶ୍ରୀହରିଙ୍କୁ ପ୍ରାଣ ଭରି ଭଲ ପାଆନ୍ତି ଓ ଶ୍ରୀହରିଙ୍କ ସେବାରେ ସର୍ବଦା ରତ ଥାନ୍ତି। ଜଗତର କାମ, କ୍ରୋଧ, ଲୋଭ, ମୋହ, ମାନ, ଅହଙ୍କାର ଇତ୍ୟାଦି ରିପୁମାନଙ୍କ ଠାରୁ ସେ ଥାନ୍ତି ଅତି ଉଚ୍ଚରେ। ତାଙ୍କ ଦୟାରୁ ପ୍ରାଣୀମାନେ ସ୍ଥିର ଓ ଶାନ୍ତିମୟ ଜୀବନଯାପନ କରନ୍ତି। ଶ୍ରୀହରି ଭଗବତୀ ଲକ୍ଷ୍ମୀଙ୍କୁ ନିଜ ପ୍ରାଣଠାରୁ ବଳି ଭଲ ପାଆନ୍ତି। ଜଗତରେ ତାଙ୍କୁ ଲକ୍ଷ୍ମୀ ରୂପରେ ସମସ୍ତେ ଜାଣନ୍ତି। ଏହି ନାମ ବ୍ୟତୀତ ସେ ଆହୁରି ଅନେକ ନାମରେ ବିଦିତା। ଜଗତରେ ଭିନ୍ନ ଭିନ୍ନ ସ୍ତରରେ ଭିନ୍ନ ଭିନ୍ନ ନାମ ଧାରଣ କରିଛନ୍ତି, ଯଥା ବୈକୁଣ୍ଠରେ ମହାଲକ୍ଷ୍ମୀ, ସ୍ୱର୍ଗରେ ସ୍ୱର୍ଗଲକ୍ଷ୍ମୀ, ନରପତିମାନଙ୍କ ମଧ୍ୟରେ ରାଜଲକ୍ଷ୍ମୀ, ଗୃହସ୍ଥମାନଙ୍କ ମଧ୍ୟରେ ଗୃହଲକ୍ଷ୍ମୀ। ସେ ମଧ୍ୟ ଧର୍ମପରାୟଣ ରାଜାମାନଙ୍କର କୀର୍ତ୍ତି ଓ ଯଶସ୍ୱରୂପ ଅଟନ୍ତି। ମହାଲକ୍ଷ୍ମୀ ମହାନିତ୍ୟ ରାଧାଙ୍କ ବାମ ଅଙ୍ଗରୁ ଉତ୍ପନ୍ନ ହୋଇଛନ୍ତି। ଲକ୍ଷ୍ମୀ ଅନୁଗ୍ରହ କଲେ ଜଗତରେ ପ୍ରଚୁର ଶସ୍ୟ, ଧାନ୍ୟ ପ୍ରଭୃତି ଉତ୍ପନ୍ନ ହୁଏ। ସମସ୍ତେ ସୁଖ ଶାନ୍ତିରେ ରହନ୍ତି। ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ। ଉପସ୍ଥାପନଟି ସମୟ ଦେଇ ଦେଖିଥିବାରୁ ଆପଣଙ୍କୁ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।